ଆଜିକାଲି ଆମେ ସମସ୍ତେ ସ୍ମାର୍ଟଫୋନ୍ ଆଉ ଏଆଇ ଦୁନିଆରେ ବଞ୍ଚୁଛୁ, ଠିକ୍ ନା? କିନ୍ତୁ କେବେ ଭାବିଛନ୍ତି ଯେ ଏକ 100 ବର୍ଷରୁ ବି ଅଧିକ ପୁରୁଣା ଟେକ୍ନୋଲୋଜି ଆଜି ବି ଆମ ଜୀବନରେ କେତେ ଗୁରୁତ୍ୱପୂର୍ଣ୍ଣ? ହଁ, ରେଡିଓ କଥା ହିଁ କୁହାଯାଉଛି। ତେବେ ଚାଲନ୍ତୁ, ଆଜି ଜାଣିବା ରେଡିଓର ସେହି ଅଲିଭା ସଂକେତର କାହାଣୀ। ତ ପ୍ରଶ୍ନ ଉଠୁଛି, ଏଆଇ ଆଉ ଅନ୍ ଡିମାଣ୍ଡ ଷ୍ଟ୍ରିମିଂ ଯୁଗରେ ରେଡିଓର ସ୍ଥାନ ବାସ୍ତବରେ କେଉଁଠି? ଏଟାକୁ ଖାଲି ଏକ ପୁରୁଣା ବକ୍ସ ହୋଇ ରହିଯାଇଛି ନା ଏହାର ସଂକେତ ଆଜି ବି ସେତିକି ଶକ୍ତିଶାଳୀ? ଆସନ୍ତୁ, ଏହାର ସତ୍ୟତା ଟିକେ ଖୋଜିବା। ତେବେ ପ୍ରଥମେ ଦେଖିବା ଡିଜିଟାଲ ଯୁଗରେ ରେଡିଓ କେଉଁଠି ଛିଡ଼ା ହୋଇଛି। ଗୋଟେ ପଟେ ଅଛି ଆମ ପସନ୍ଦକୁ ଜାଣିପାରୁଥିବା ଆଲଗୋରିଥମ୍ ଆଉ ଅନ୍ୟପଟେ ଅଛି ସମସ୍ତଙ୍କ ପାଇଁ ପ୍ରସାରିତ ହେଉଥିବା ରେଡିଓ ତରଙ୍ଗ। ଏ ଦୁଇଟା ଭିତରେ ପ୍ରକୃତ ଫରକ କ'ଣ? ଟିକେ ଭାବି ଦେଖନ୍ତୁ, ଡିଜିଟାଲ ଦୁନିଆ ଆମ ପ୍ରତ୍ୟେକଙ୍କ ପାଇଁ ଏକ ଅଲଗା ଦୁନିଆ ତିଆରି କରେ, ଆମ ନିଜ ପସନ୍ଦ ଅନୁସାରେ। କିନ୍ତୁ ରେଡିଓ, ରେଡିଓ ଠିକ୍ ଏହାର ଓଲଟା। ଏହା ଏକା ସଙ୍ଗରେ ଲକ୍ଷ ଲକ୍ଷ ଲୋକଙ୍କୁ ଗୋଟିଏ ଗୀତ, ଗୋଟିଏ ଖବର ସହ ଯୋଡ଼ିଥାଏ। ଏହା ଏକ ସାମୂହିକ ଅନୁଭୂତି, ଯାହା ସମାଜକୁ ଏକ ଅଦୃଶ୍ୟ ସୂତାରେ ବାନ୍ଧି ରଖେ। ତେବେ ରେଡିଓ କ'ଣ ସତରେ ଏକ ସାମୂହିକ ଅନୁଭୂତି? ଏହାର ଏକ ଜ୍ୱଳନ୍ତ ଉଦାହରଣ ହେଉଛି ଭୁବନେଶ୍ୱରର ବାର୍ଷିକ ରେଡିଓ ମେଳା। ଚାଲନ୍ତୁ, ସିଧା ଏହି ଫ୍ରିକ୍ୱେନ୍ସିର ପର୍ବ ଭିତରକୁ ଯିବା। ବାଃ, ଟିକେ କଳ୍ପନା କରନ୍ତୁ ତ, 3000ରୁ ବି ଅଧିକ ରେଡିଓ ସେଟ୍। ସେ ପୁରୁଣା କାଳିଆ ଭଲ୍ଭ ରେଡିଓଠୁ ଆରମ୍ଭ କରି ଏକଦମ ଆଧୁନିକ ଡିଜିଟାଲ ସେଟ୍ ପର୍ଯ୍ୟନ୍ତ ସବୁକିଛି ଗୋଟିଏ ଛାତା ତଳେ। ଏଇ ଯୋଉ ସଂଖ୍ୟାଟା ନା, ଏଇଟା ଖାଲି ଗୋଟେ ନମ୍ବର ନୁହେଁ। ଏଇଟା ହେଉଛି ରେଡିଓ ପାଇଁ ଲୋକଙ୍କର ସେଇ ନିଚ୍ଛକ ଭଲ ପାଇବାର ପ୍ରମାଣ। ଏହି ମେଳା କେବଳ ଏକ ପ୍ରଦର୍ଶନୀ ନୁହେଁ, ବରଂ ଲୋକଙ୍କ ପାଇଁ ଏହା ନିଜ ପୁରୁଣା ଦିନର ସ୍ମୃତିକୁ ଉଜ୍ଜୀବିତ କରିବାର ଏକ ସୁଯୋଗ। ତେଣୁ ରେଡିଓ କେବଳ ଏକ ଯନ୍ତ୍ର ନୁହେଁ, ଏହା ଏକ ଭାବନା। କିନ୍ତୁ ଶୁଣନ୍ତୁ, ରେଡିଓ ଖାଲି ପୁରୁଣା ଦିନର କଥା ନୁହେଁ। ଏହି ଟେକ୍ନୋଲୋଜି ସମୟ ସହିତ ନିଜକୁ ବହୁତ ବଦଳାଇଛି, ଟ୍ରାଞ୍ଜିଷ୍ଟରରୁ ଆରମ୍ଭ କରି ସ୍ୟାଟେଲାଇଟ୍ ପର୍ଯ୍ୟନ୍ତ। ଚାଲନ୍ତୁ, ଏହାର ବିବର୍ତ୍ତନ ଉପରେ ନଜର ପକାଇବା। ରେଡିଓର ଯାତ୍ରା ବହୁତ ମଜାଦାର। ପୁରୁଣା ଗ୍ରାମୋଫୋନ୍ରୁ ଆରମ୍ଭ ହୋଇ ଏହା ପକେଟ୍ରେ ବୁଲୁଥିବା ଟ୍ରାଞ୍ଜିଷ୍ଟରରେ ପହଞ୍ଚିଲା ଆଉ ଆଜି ଡିଜିଟାଲ ରୂପ ନେଇଛି। କିନ୍ତୁ ସବୁଠୁ ଆଶ୍ଚର୍ଯ୍ୟଜନକ କଥା କ'ଣ ଜାଣନ୍ତି? ଆଜିର ସାଟେଲାଇଟ୍ ଫୋନ୍ ମଧ୍ୟ ସେଇ ମୂଳ ରେଡିଓ ଫ୍ରିକ୍ୱେନ୍ସି ଟେକ୍ନୋଲୋଜି ଉପରେ ହିଁ କାମ କରେ। ଏହାର ଗୁରୁତ୍ୱ ସେତେବେଳେ ଠିକ୍ ବୁଝାପଡ଼େ, ଯେତେବେଳେ କୌଣସି ବାତ୍ୟା କିମ୍ବା ଭୂମିକମ୍ପରେ ସବୁ ମୋବାଇଲ ଟାୱାର କାମ କରିବା ବନ୍ଦ କରିଦିଏ। ସେହି ସଙ୍କଟ ସମୟରେ କେବଳ ରେଡିଓ ଫ୍ରିକ୍ୱେନ୍ସିରେ ଚାଲୁଥିବା ସ୍ୟାଟେଲାଇଟ୍ ଫୋନ୍ ହିଁ ଏକମାତ୍ର ଭରସା ପାଲଟିଯାଏ ଆଉ ଅନେକ ଜୀବନ ବଞ୍ଚେଇପାରେ। ତେବେ ଟେକ୍ନୋଲୋଜିକୁ ଟିକେ ପାଖରେ ରଖିଲେ ରେଡିଓର ପ୍ରକୃତ ଶକ୍ତି ହେଉଛି ଲୋକଙ୍କ ସହ ଏହାର ସମ୍ପର୍କ। କାହିଁକି ଏହା ଲକ୍ଷ ଲକ୍ଷ ଲୋକଙ୍କ ପାଇଁ ସମାଜର ଏକ ଅଦୃଶ୍ୟ ସୂତା ପାଲଟିଛି, ଆସନ୍ତୁ ଜାଣିବା। କେତେ ସରଳ କିନ୍ତୁ କେତେ ଶକ୍ତିଶାଳୀ କଥାଟିଏ! ରେଡିଓର ସବୁଠୁ ବଡ଼ ଶକ୍ତି ହେଉଛି ତାର ତାରବିହୀନ ସଂଯୋଗ ସ୍ଥାପନ କରିବାର କ୍ଷମତା, ଯାହା ସିଧାସଳଖ ଶ୍ରୋତାଙ୍କ ହୃଦୟକୁ ଛୁଇଁପାରେ। ଦେଖନ୍ତୁ, ଏଇଟା ଖାଲି ଗୀତ ଶୁଣିବାର ବାକ୍ସ ନୁହେଁ। ଏହା ଏକ କ୍ଲାସରୁମ୍, ଯାହା ଶିକ୍ଷା ଦିଏ। ଏହା ଏକ ମଞ୍ଚ, ଯାହା ସ୍ୱାସ୍ଥ୍ୟ ଓ କୃଷି ପରାମର୍ଶ ଦିଏ। ନିର୍ବାଚନ ସମୟରେ ଏହା ଏକ ବିଶ୍ୱସ୍ତ ସୂଚନା କେନ୍ଦ୍ର ପାଲଟିଯାଏ ଆଉ ବିପର୍ଯ୍ୟୟ ସମୟରେ ଜଣେ ଜୀବନ ରକ୍ଷକ ସାଥୀ। ଆଉ ଗୋଟେ ମଜାଦାର କଥା, ସେହି ମେଳାରେ ଏକ ଡେମୋ ରେଡିଓ ଷ୍ଟୁଡିଓ ବି ଥିଲା, ଯୋଉଠି ଲୋକମାନେ ନିଜ ଆଖିରେ ଦେଖିପାରୁଥିଲେ କିପରି ସେମାନଙ୍କର ପ୍ରିୟ କାର୍ଯ୍ୟକ୍ରମ ରେକର୍ଡ ଓ ପ୍ରସାରଣ କରାଯାଏ। ଏହା ସେହି ଯାଦୁ ପଛର ବିଜ୍ଞାନକୁ ସମସ୍ତଙ୍କୁ ସାମ୍ନାକୁ ଆଣିଥିଲା। ତେବେ ଏହି ସବୁ ଆଲୋଚନାରୁ ଶେଷରେ ଆମେ କ'ଣ ସିଦ୍ଧାନ୍ତରେ ପହଞ୍ଚିଲେ? ରେଡିଓର ପ୍ରକୃତ ଶକ୍ତି କେଉଁଠି ଲୁଚି ରହିଛି? ଶେଷ କଥା ହେଉଛି, ରେଡିଓ ଆଜି ବି ପ୍ରାସଙ୍ଗିକ, କାରଣ ଏହା ଗାଡ଼ିଠୁ ଆରମ୍ଭ କରି ଘର ପର୍ଯ୍ୟନ୍ତ ସବୁଠି ଅଛି। ଏହା ବିଶ୍ୱସନୀୟ, କାରଣ ବିପର୍ଯ୍ୟୟ ସମୟରେ ଏହା ହିଁ ଭରସା। ଆଉ ଏହା ପ୍ରଭାବଶାଳୀ, କାରଣ ଏହା ସିଧାସଳଖ ଲୋକଙ୍କ ହୃଦୟ ସହ ଯୋଡ଼ି ହୋଇପାରେ। ତେବେ ଆମେ ଯେତେବେଳେ ଡିଜିଟାଲ ଦୁନିଆରେ ନିଜକୁ ହଜାଇ ଦେଉଛୁ, ଏହି ପୁରୁଣା ଟେକ୍ନୋଲୋଜି ଆମକୁ କ'ଣ ଶିଖାଉଛି? ବୋଧହୁଏ ଏହା ମନେ ପକାଇ ଦେଉଛି ଯେ ଟେକ୍ନୋଲୋଜି ଯେତେ ବି ବଦଳି ଯାଉନା କାହିଁକି, ପ୍ରକୃତ ମାନବୀୟ ସଂଯୋଗର କୌଣସି ବିକଳ୍ପ ନାହିଁ।